नमस्कार, गुड मॉर्निंग अर्गो सुपरफास्ट सहित मु स्वप्ना आरंभ करिबा खबर अभियान। आज उत्तर प्रदेश अलीगढ़ ठारे महाराजा महेंद्र प्रताप यूनिवर्सिटी शिलान्यास करिबे प्रधानमंत्री नरेंद्र मोदी। सरिछि व्यापक प्रस्तुति, प्रधानमंत्री सह जोगदेवे मुख्यमंत्री योगी आदित्यनाथ। एहा पूर्वरु मुख्यमंत्री शिलान्यास तथा सभास्थल बुली समस्त व्यवस्था को जांच करिछंती। विशिष्ट स्वाधीनता संग्रामी तथा सांसद स्वर्गत महाराज महेंद्र प्रताप अलीगढ़ मुस्लिम यूनिवर्सिटी जमी दान कर निज बदान्यतार परिचय देते। शिक्षा क्षेत्र में अवदान को सम्मान देवाई उत्तर प्रदेश मुख्यमंत्री योगी आदित्यनाथ महाराजों नाम एक स्टेट यूनिवर्सिटी प्रतिष्ठा पर निष्पत्ति जहां एवं कार्यकारी होती। कोविड विरोधी लड़ाई में भारत को ऐतिहासिक सफलता। भारत में कोविड 19 टीकाकरण 750 मिलियन अर्थात 75 कोटी डोज पूरा होई। एतिसह द्रुत टीकाकरण क्षेत्र में अन्य बड़ बड़ देश को पछरे पकाई भारत। विश्व स्वास्थ्य संगठन भारत पदक्षेप को प्रशंसा कर। बढ़ला बन्या आशंका, तेर नदी में बढ़ुची जलस्तर। महानदी ब्राह्मणी बैतरणी सुवर्णरेखा जलका बुढ़ा बलंग वंशधारा और ऋषि कुलिया नदी जलस्तर वृद्धि पाउछि। लघुचाप जो राज्यर विभिन्न स्थान में दुई दिन हेब प्रबल वर्षा लागि रहिछि। वर्षा जो कटक भुवनेश्वर समेत विभिन्न जिले में जनजीवन अस्तव्यस्त होइछि। आज आभ्यंतरीण और पश्चिम ओडिशा समेत महानदी ऊपर मुंडरे प्रबल वर्षा होबार संभावना रहिछि। विशेषकर बरगढ़, झारसुगुड़ा, सुंदरगढ़, मयूरभंज और केन्दुझर में प्रबल अति प्रबल वर्षा होब। राज्य में लगाण वर्षा प्रभाव में 19,53,647 जन प्रभावित होती। जगतसिंहपुर जिले में सर्वाधिक 11,36,971 जन प्रभावित होती। 53 ब्लक 2,799 गांव 14 पौरांचल प्रभावित होती। वर्षा जो वर्तमान सुधा 265 घर भांगि 3,819 लोकों स्थानातर कर 13 जन जीवन जा। केन्द्रापड़ारु दुई जन और खोर्धारे जड़े व्यक्ति मृत्यु होता स्वतंत्र रिलीफ कमिश्नर कार्यालय जमापड़। वर्तमान उपकूल ओडिशा रे 50 60 किलोमीटर बेगरे पवन बहुची। आज पागरे परिवर्तन हेब। 17-18 तारीख में पुणी ओडिशा रे आउ एक लघुचाप होगा नहीं आईएमडी डीजी सूचना देछंती। लगान वर्षार बेहाल कणाश और ब्रह्मगिरी कणाश ब्लक मलागुणी नदी में सृष्टि है घाई। बुड़ा दुईट पंचायत से ब्रह्मगिरी ब्लक में ओल्टा विद्युत खुंट विद्युत सेवा ब्याहत। दुई दिन लगान वर्षार जलमग्न नयागढ़ जिला गणिया ब्लक शताधिक पर। गणिया ब्लक में ओस्तिया बसंतपुर गोछबारी गांव में लगान वर्षा जो अनेक घर पापाई लोके असुविधार सम्मुखीन होती। अनेक परिवार लोके घर पानी बाहर करिबारे लागिछंती। किछि लोक निरुपाय होई परिवार लोकंकु नै उच्च स्थान रे रहिछंती। तबे दुई दिन धरी लगान वर्षा फल रे जनमग्न अवस्था रे रहिथिबा प्राय 500 परिवारंकु घर बुली जळि पार नथिबा बेले लोक घंटा घंटा धरी उपास रे रहिछंती। एजे एमानंकु पाखे प्रशासन पक्षरु कोनोसी सहायता पहुंचि पारिनि। बालेश्वर जिला भोगराई ब्लक गब गांव में 150 अधिक परिवार एवं जलबंदी। गांवर वर्षा जल निष्कासन हो पार जमी रही पानी एपर्यंत प्रशासन सेमानंक निकट में पहुंची पारिना जहां लोकों मध्य देखादी असंतोष। लघुचाप जनित लगाण वर्षा जो खोर्धार मलागुणी नदी फुली उठी। मलागुणी नदी पा माड़ आसवर टांगी ब्लॉक निराकारपुर भगवती पड़ा और निराकारपुर पूरी नुआ जगन्नाथ सड़क रास्ता राज्य व्याहत हो। शह शह एकर चाष जमी जलमग्न हो। नुआ जगन्नाथ सड़क लेंडो सिद्धेश्वर मंदिर निकट में रास्ता उपर 4 फुट पा चलुची। यह रास्त यातायात संपूर्ण ठप हो। रास्तार उभय पार्श्वे शह शह गाड़ी अटकी रही। उपर मुंडे वर्षा पा मलागुणी नदी में आसी बड़धरण बना हेबार आशंका थी। लघुचाप जनित लगाण वर्षा केन्द्रापड़ा जिले में अवस्था बेहाल हो पड़ी। पाटकुरा थाना अंतर्गत बड़ बतरा ग्राम से घटी एक अघटन। लगाण वर्षा फल में माटी कांथ पड़ी अभय महापात्र नामक जड़े 60 वर्षीय वृद्धों मृत्यु हो। गतकाल विलंबित राति वृद्ध शोवा अवस्था घटी एक घटना। अंपक्ष मर्साघाई ब्लक बटीरा पंचायत रामचंद्रपुर ग्रामर एक अभावन घटना घटी।
ଏହି ଗ୍ରାମର ଜିତେନ୍ଦ୍ର ସେଠୀ ନିଜ ପରିବାରଙ୍କ ସହ ଝାଟି ମାଟି ଘରେ ଶୋଇଥିବା ବେଳେ ଲଗାଣ ବର୍ଷାରେ ତାଙ୍କ ମାଟି ଘର କାନ୍ଥ ପଡ଼ି ଘର ଭୁଶୁଡ଼ି ପଡ଼ିବାରୁ ତାଙ୍କ ଦୁଇ ଶିଶୁପୁତ୍ରଙ୍କ ସମେତ ଜିତେନ୍ଦ୍ର ଓ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମର ଗୋଷ୍ଠୀ ଯୁବକ। ବର୍ଷା ସମୟରେ ରାଜଧାନୀରେ ଅଭାବନୀୟ ଦୃଶ୍ୟ। ରାସ୍ତା କଡ଼ରେ ଲାଗିଥିବା ଏକ ମୁକୁଳା ଟ୍ରାନ୍ସଫର୍ମର ତାର ଲାଗି କୁକୁରର ମୃତ୍ୟୁ। ଜିଜିପି କଲୋନୀ କେନାଲ ରୋଡ୍ରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୁକୁଳା ହୋଇ ପଡ଼ି ରହିଥିବା ଏକ ଟ୍ରାନ୍ସଫର୍ମର ତାର ଛିଣ୍ଡି ରାସ୍ତାରେ ପଡ଼ିଥିବାରୁ କରେଣ୍ଟ ଲାଗି କୁକୁରର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୀର୍ଘ ସମୟ ହେଲା ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ଖବର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖପରାପଡ଼ା ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ନେତା। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖପରପଡ଼ା ପଞ୍ଚାୟତର ବିଜେଡି ସମିତି ସଭ୍ୟା ସଞ୍ଜିଲତା ସାହୁ, ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ବହୁ ଛାମୁଆ ବିଜେଡି କାର୍ଯ୍ୟକର୍ତ୍ତା ବିଜେପିରେ ସାମିଲ ହୋଇଛନ୍ତି। ଆପଣଙ୍କ ସାମ୍ନାରେ ପଞ୍ଚାୟତର ସମିତି ସଭ୍ୟା ଆମ ସହିତ କେବଳ ସାମିଲ ହୋଇନାହାନ୍ତି, ତା ସହିତ ବହୁ ହରିଜନ ଦଳିତ ଲୋକ, ଯୁବନେତା, ଯୁବକର୍ମୀ ଆମ ସହିତ ସାମିଲ ହେଲେ। ସମାଜର ସବୁ ବର୍ଗର ଲୋକଙ୍କୁ ବିଜେପି ଧାମନଗରରେ ଛୁଇଁ ପାରୁଛି, ଏଇଟା ଏହାଦ୍ୱାରା ପ୍ରମାଣିତ ହେଲା। ଏବଂ ଏହି ଶକ୍ତି ସଞ୍ଚୟ କରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜିଲ୍ଲା ପରିଷଦ, ସରପଞ୍ଚ ନିର୍ବାଚନରେ ଅବତୀର୍ଣ୍ଣ ହେବ ଏବଂ ସଫଳ ବି ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ା ଜିଲ୍ଲା ବିଷମ କଟକ ଆଇସିଡିଏସ୍ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ଗାଁର 30ରୁ ଅଧିକ ପୁରୁଷ ଓ ମହିଳା ଆଇସିଡିଏସ୍ କାର୍ଯ୍ୟାଳୟ କଲେ ଘେରାଉ। କେଉଁ ନିୟମ ଆଧାରରେ କମ୍ ନମ୍ବର ରଖିଥିବା ପ୍ରାର୍ଥୀ ଓ ଭୁଲ ଆବାସିକ ପ୍ରମାଣପତ୍ର ଦେଇଥିବା ମହିଳାଙ୍କୁ ନିଯୁକ୍ତି ଦିଆଗଲା ସେ ନେଇ ସିଡିପିଓଙ୍କୁ ପ୍ରଶ୍ନ କରିଛନ୍ତି। ଏଭଳି ବେଆଇନ ଅଙ୍ଗନବାଡ଼ି ନିଯୁକ୍ତି ପ୍ରକ୍ରିୟାକୁ ଯଥାଶୀଘ୍ର ରଦ୍ଦ କରିବା ସହ ପୁନର୍ବାର ତଦନ୍ତ କରିବାକୁ ଦାବି ହୋଇଛି। କେନ୍ଦୁଝର ଗସ୍ତରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଘସିପୁରାଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାରେ ଜଳସେଚନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବେ ବୋଲି ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ପ୍ରଥମ କରି ମୁଁ 6 ତାରିଖରୁ ଓଡ଼ିଶା ଗସ୍ତରେ ଆସିଛି। 7 ତାରିଖରୁ ମୟୂରଭଞ୍ଜର ବିଭିନ୍ନ ବ୍ଲକ କଲା ପରେ ଗତକାଲି ରାତିରେ ମୁଁ କେନ୍ଦ୍ରରେ ପହଞ୍ଚିଲି। ଆଜି ସକାଳୁ ବିଭିନ୍ନ ମନ୍ଦିର, ବିଭିନ୍ନ ସଂଗଠନ ସାଙ୍ଗରେ ବି ଆମର ଟିକେ ଦେଖାଚାହିଁ ହେଲା। ତାପରେ ଏସ୍ଟି ମୋର୍ଚ୍ଚାର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠି କିଛି ସମୟ ରହିକରି ଘଟଗାରଣା ମା ତାରିଣୀକୁ ଦର୍ଶନ କରିକିରି ଆଜି ଭୁବନେଶ୍ୱର ଅଭିମୁଖେ ମୁଁ ଯାଉଛି। ତାପରେ ଫେର ଦିଲ୍ଲୀ ଯିବି। ତ ବାଟରେ ଯେଉଁଠି ଯେଉଁଠି ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁ ଆଶା ରଖିଛନ୍ତି ତାଙ୍କ ସାଙ୍ଗରେ ବି ଏମିତି ଗୋଟେ ମିଶିବାର ସୁଯୋଗ ମିଳୁଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆଗାମୀ ରଣନୀତି ନେଇ ପ୍ରସ୍ତୁତି ବୈଠକ। ଆନ୍ଦୋଳନକୁ ଆହୁରି ଆଗକୁ କିପରି ଜୋରଦାର କରାଯିବ ସେଥିଲାଗି ପୁରଠାରେ ସଂଗ୍ରାମ ସମିତି ପକ୍ଷରୁ ସର୍ବଦଳୀୟ ବୈଠକ ଡକାଇ ଯାଇଛି। ଶାସକ ଦଳକୁ ବାଦ ଦେଇ ସବୁ ଦଳର ନେତା ଓ ଲୋକମାନେ ସାମିଲ ହୋଇଥିଲେ। କରନ୍ତି ସଂଗ୍ରାମ ସମିତି ଯେକୌଣସି ମୁହୂର୍ତ୍ତରେ ସେ ପ୍ରକଳ୍ପକୁ ଭାଙ୍ଗିକି ଚୁରମାର କରିବ, ଏ ନିଷ୍ପତ୍ତି ନେଇଛି। କିନ୍ତୁ ଆମେ ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ, ଏବଂ ଆମର ଯେଉଁ ଦାବି ରହିଛି ବ୍ୟାରେଜ୍ ନିର୍ମାଣ ଦାବି, ତାକୁ ସରକାର କେମିତି ମାନିବେ ତା ପାଇଁ ଆମେ ସରକାରଙ୍କ ଉପରେ ଚାପ ପକାଇବୁ। ବିଭିନ୍ନ ବାଟରେ ଯେଉଁ ଆନ୍ଦୋଳନ କରିକି ରାସ୍ତା ରୋକ କରିବା ଯୋଜନା ରହିଛି, ଏବଂ ଜେଲ୍ ଭର କଥାଟା ରହିଛି, ଆମେ ହଜାର ହଜାର ସଂଖ୍ୟାରେ ଆମେ ଜେଲ୍ ଭରିବୁ, ଏ କଥାଟା ଯେଉଁ ପ୍ରସ୍ତାବ ରହିଛି କାର୍ଯ୍ୟକାରୀ କରିବୁ। ଯେ ତାପରେ ନ ହୁଏ ତାହେଲେ କର ବା ମର ଅବସ୍ଥାକୁ ଯିବ। କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ ସହ ଚାଳକ ଓ ଖଲାସି ଗିରଫ। ଜବତ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି କେନ୍ଦୁ ଲିଫ୍ଟ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଗାଡ଼ି ଚାଳକ ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ମୋଚି ବାହାଲର ରବୀନ୍ଦ୍ର ଠେଲା ଓ ଖଲାସି ପ୍ରକାଶ ପେଣ୍ଠେଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା।
राउरकेला रेलवे कॉलोनी युवकों हत्या घटना मामलें आउ जे अभुक्त गिरफ अभुक्त महम्मद सहबाग गत 10 तारीख सन्धार तीन जन दुर्बृत जड़े युवक चारि राउंड गुड़ मारा सह धारुआ अस्त्र आक्रमण करते युवक चिकित्साधीन अवस्था मृत्यु होता अन्य लोगों को हमें आज अरेस्ट करी जो मोहम्मद शाहबाज ताको इलियास फुकुनी कहा जाऊँगी ताक तरह हमें सार कटिंग वेपन मिली आज ताको हमें अरेस्ट करी जो और खूब शीघ्र हमें ताको अन्य मान लोग माने ताको अरेस्ट करी देबो ऑलरेडी से केस रे 5 टा लोग को बाइने में फिर आज पर्यंत की इन्वेस्टिगेशन जाना पड़ी जो किसी लोग माने अन्य भी कॉन्स्पिरेसी शामिल थे ताको भी हमें डिटेल इन्फॉर्मेशन करे जाना पड़ी जो की लोग आने थे क्योंकि से गोटे से प्लान तरीका रही थी आप मैंने जानते बिना अनुमति रे हैंडलूम प्रदर्शनी करी कल्याणी मंडप सील होई जयदेव बिहार से भारत तिरुपति देव स्नानम कल्याण मंडप को कोविड गाइडलाइन रो उल्लंघन पर अनिर्दिष्ट काल सील कला बीएमसी बीएमसी सेंट्रल एंड साउथ ईस्ट जोन एनफोर्समेंट स्क्वाड पक्षर यह चढ़ाऊ कर भद्रक जिला बीजेपी ओबीसी मोर्चा कमिटी बैठक जिला बीजेपी कार्यालय अनुष्ठित राज्य सरकार ओबीसी वर्गर लोकमानों पर 37% संरक्षण घोषणा सहित ओबीसी कमिशन को न्यायिक क्षमता देवा को बीजेपी ओबीसी मोर्चार राज्य सभापति दावी करिछन्ति मु आपण मानका माध्यम रे राज्य सरकार को निर्दिष्ट प्रश्न पचारबाक चाहूछि संप्रति जो पौर एवं पंचायत निर्वाचन आग को हबाक अछि राज्य सरकार जो विधानसभा रे संकल्प पारित कले संशोधन कले जहाँ कले सेठी ओबीसी संरक्षण केते एक राज्य सरकार स्पष्ट कहे कि राज्य सरकार द्वंद्वात्मक उत्तर दौंती विभिन्न गणमाध्यम आम देखा पाच जदि 50% भितर संरक्षण ओबीसी रो भाग केते 1996 ठू आज पर्यंत 5टा लोकल बॉडी इलेक्शन रे आम 27 संरक्षण पाइचु आम वर्गर 27% संरक्षण थी और निर्वाचन लड़ाई एवं 50 भितर रहिबो कहउचंदी 27 पर्यंत देबे बोली कहउचंदी ताहा स्पष्ट करूनाहंती काहेकि जे ओबीसीक पई संरक्षण केते देबे गुजरात रे आसंता वर्ष हेबाकु थिबा विधानसभा निर्वाचन पूर्वरु गुरुत्वपूर्ण परिवर्तन होईछि सोमवार भूपेंद्र पटेल राज्यर मुख्यमंत्री पद पई शपथ लेचंती रविवार हतांग नामरे मोहर लागिथिला विजय रूपानी को इस्तफा परे दल भूपेंद्र पटेल को नामरे मोहर मारिथिला एबे केवल भूपेंद्र पटेल ही शपथ नहींचंती कैबिनेट रे कोनोसी प्रकार परिवर्तन होइना गांधीनगर स्थित राजभवन में सोमवार एक कार्यक्रम में भूपेंद्र पटेल को मुख्यमंत्री पदर शपथ पाठ करा जायछि अने निष्ठा धारावीश साची निष्ठा श्रद्धा श्रद्धा अने निष्ठा धारावीश हूँ भारतना सार्वभौमत्वनु अने भारतना सार्वभौमत्वनु अने અખંડતાનું સમર્થન કરીશ અખંડતાનું સમર્થન કરીશ અને અને હું ગુજરાત રાજ્યના મુખ્યમંત્રી તરીકેના ગુજરાત રાજ્યના મુખ્યમંત્રી તરીકેના મારા કર્તવ્યો મારા કર્તવ્યો શ્રદ્ધાપૂર્વક અને અંતઃકરણપૂર્વક બજાવીશ શ્રદ્ધાપૂર્વક અને અંતઃકરણપૂર્વક બજાવીશ અને અને ભય કે પક્ષપાત भय के पक्षपात राग के द्वेष विना राग के द्वेष विना तमाम लोको साथे तमाम लोको साथे संविधान अने कायदा अनुसार संविधान अने कायदा अनुसार न्यायपूर्वक वर्तीश न्यायपूर्वक वर्तीश हूँ भूपेंद्र भाई रजनीकांत पटेल ईश्वर ने नामे सौगंध लऊ छू के ईश्वर ना नामे सौगंध लऊ छू के हूँ गुजरात राज्यना मुख्यमंत्री तरीके गुजरात राज्यना मुख्यमंत्री तरीके जे कोई बाबत भद्रक जिला वासुदेवपुर ब्लॉक रो निलंबित मुख्य किराणी प्रभाकर प्रधान को घरे विजिलेंस चढ़ाऊ बालेश्वर शहर रो नेलिया बाग बासभवन समेत वासुदेवपुर कार्यालय रे विजिलेंस रो एक टीम चढ़ाऊ करिछि तिहिड़ी ब्लॉक रे कैशियर थिबा बेले आवास योजना रे टंका आत्मसात करबा सह तांको पत्नी और सलांक अकाउंट को 20,25,000 टंका सीधा सड़क ट्रांसफर करथिबार अभियोग होइथिला केन्दुझर जिला हाटडीही ब्लॉक ढेंकारु भद्रक बालिया खंड चोरा देसी मद चालाण बेले 2 जना गिरफ एहा सह मद बोझेई
ବୋଲେରୋ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଗାଡ଼ିରୁ 600 ଲିଟର ଦେଶୀ ମଦ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରଞ୍ଜିତ ଗୁପ୍ତା ଓ ବାପୁ ଜେନା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ପେଇ ଗାଁରେ ଥିବା ଗୋପୀନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଏବଂ ଟଙ୍କା ଦୀର୍ଘ ମାସ ଧରି ଦିଆଯାଉନଥିବାରୁ ଅଭିଭାବକମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଅଟକ ରଖିଥିଲେ। ଶେଷରେ ଖଇରା ପୋଲିସ ଏବଂ ଏବିଓ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ବି ଏଠିକି ଡକା ହୋଇଛି ସ୍କୁଲକୁ, ଯେ ଗାର୍ଡିଆନ ଆମେ ଡାକୁଛନ୍ତି, ଆପଣ ଆସନ୍ତୁ, ହିସାବ ଦିଅନ୍ତୁ, ଆମ ଛୁଆ କାହିଁକି ପାଇପାରୁନାହାନ୍ତି ନା। ଆପଣ ଯଦି ଚାଉଳ ପାଇପାରୁନାହାନ୍ତି ଆପଣ ଡିଲର ପାଖକୁ ଯାଆନ୍ତୁ, ଯଦି ପଇସା ପାଇପାରୁନାହାନ୍ତି ତାହେଲେ ବ୍ୟାଙ୍କକୁ ଯାଆନ୍ତୁ। ଆମେ କ'ଣ ପାଇଁ ଡିଲର ବ୍ୟାଙ୍କ ପାଖକୁ ଯିବା? ଆପଣ ଆମ ପିଲାମାନେ କେମିତିଆ ପଇସା ପାଇପାରୁନାହାନ୍ତି ଆପଣ ଦେବେ ନା? ଆପଣ ବୁଝିବେ ପ୍ରଥମେ ଆମର ମାନେ ଛୁଆଙ୍କର ଜିନିଷ ଯାହା ପଇ ଅଛି ତାଙ୍କ ଡିମାଣ୍ଡ ପୂରଣ ହେବ, ସେକେଣ୍ଡ ପଇସା ଡିମାଣ୍ଡ ପୂରଣ ହେବ ନା କ'ଣ? ଆଉ ସେଇଠୁ ମୁଁ ଆମକୁ ଚାହୁଁଛୁ ଯେ ସ୍କୁଲର କାଲିଠୁ ହେଡ଼ମାଷ୍ଟର ଯେମିତି ଜଏନ୍ ନ ହେବ। ନୀଳଗିରି ଥାନା ଅଧୀନ ସୁନ୍ଦାଳ ଅଞ୍ଚଳରେ ବାଇକ୍ ଚୋରି ରାକେଟ୍ ଠାବ ହୋଇଛି। 11ଟି ବାଇକ୍ ଚୋରି ଉଦ୍ଧାର ହୋଇଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଅଞ୍ଚଳରେ କିଛିଦିନ ପୂର୍ବରୁ ବାଇକ୍ ଚୋରି ହୋଇଥିଲା। ଖୁଣ୍ଟା ଅଞ୍ଚଳରୁ ଚୋରିର ମାଷ୍ଟର ମାଇଣ୍ଡ ଗିରଫ ପରେ ନୀଳଗିରିରୁ 2 ଜଣଙ୍କୁ ଗିରଫ କରାଯାଇଛି। ହାଇସ୍କୁଲ ମାନ୍ୟତା ପାଇବାର 8 ବର୍ଷ ବିତିଛି ହେଲେ ଏପର୍ଯ୍ୟନ୍ତ ସଜଡ଼ା ହୋଇପାରିନି ଭିତ୍ତିଭୂମି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବଲାମଗୁଡ଼ା ହାଇସ୍କୁଲରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ବହୁ ବର୍ଷର ପୁରୁଣା ଶ୍ରେଣୀଗୃହରେ ଚାଲିଥିଲା ପାଠପଢ଼ା। କୋଭିଡ ସମୟରେ ସ୍କୁଲ ବନ୍ଦ ଥିଲା। ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ଆଳରେ ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହକୁ ଭାଙ୍ଗିଦେଲା ବ୍ଲକ ପ୍ରଶାସନ। ହେଲେ 9 ମାସ ବିତିଥିଲେ ବି ନୂଆ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇପଡ଼ି ରହିଛି, ଫଳରେ 9ମ-10ମ ଶ୍ରେଣୀର 103 ଜଣ ଛାତ୍ରଛାତ୍ରୀ ଏବେ 2ଟି ଛୋଟିଆ କୋଠରୀରେ ପାଠ ପଢ଼ୁଛନ୍ତି। ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ଗଳୁଛି, ବର୍ଷା ଗଳୁଥିବାରୁ ମଧ୍ୟ ବର୍ଷାରେ ପାଣି ଗଳୁଛି, ନାନା ଅସୁବିଧାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କାମ ଶେଷ କରିବାକୁ ପିଲାମାନେ ଦାବି କରିଛନ୍ତି। କରୋନାର 2ଟିଯାକ ଲହରରେ ରାଜ୍ୟ ସରକାର କେବଳ ଡାଟା ମାନିପୁଲେସନ୍ କରିଥିଲେ, ଅଡିଟ୍ କରି ମୃତ୍ୟୁ ତଥ୍ୟ ଦେଲେ ଲୋକଙ୍କୁ ଭ୍ରମିତ କରିବାର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ପୂର୍ବ ବର୍ଷ ତୁଳନାରେ 10 ଗୁଣା ମୃତ୍ୟୁହାର ବଢ଼ିଛି, କିନ୍ତୁ ସରକାର ଏହି ତଥ୍ୟ ଦେଲେନି, ଲୁଚାଉଛନ୍ତି। ରାୟଗଡ଼ା ମାଲକାନଗିରିରେ ମାତ୍ର 10ଟି ଆଇସିୟୁ ବେଡ୍ ରହିଛି। 1864 ଜଣରେ ଜଣେ ଡାକ୍ତର ଅଛନ୍ତି ରାଜ୍ୟରେ। ଡାକ୍ତର ପଦବୀ ଖାଲି ରହିଛି ବୋଲି ଅଭିଯୋଗ କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି କି ଆମେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, ତୃତୀୟ ଲହରରେ ବିପଦ ରହିଛି ଶିଶୁଙ୍କ ପ୍ରତି। ଏଯାଏଁ କରୋନାରେ ରାଜ୍ୟରେ 23 ଜଣ ଶିଶୁଙ୍କ ମୃତ୍ୟୁ ହେଲାଣି। ଶିଶୁ ଡାକ୍ତର ମଧ୍ୟ ଯଥେଷ୍ଟ ନାହାନ୍ତି ପିଏସ୍ସି ଓ ସିଏସ୍ସିରେ। ଅମ୍ଳଜାନ ପ୍ଲାଣ୍ଟ କୌଣସି ଡାକ୍ତରଖାନାରେ ହେଲାନି। ଏଭଳି ଦୁର୍ଭାଗ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିବା ରାଜ୍ୟ ତୃତୀୟ ଲହରକୁ କେମିତି ମୁକାବିଲା କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଗୋଲକ ମହାପାତ୍ର। ସରକାରଙ୍କର ଯୁକ୍ତି ଥିଲା ଯେ ଅଡିଟ୍ ଯେମିତି ଯେମିତି ହେବ ସେଭଳି ଭାବରେ ମୃତ୍ୟୁ ସଂଖ୍ୟା ଆସିବ। ଏଠି ପ୍ରଶ୍ନ ଆସୁଛି ଅଡିଟ୍ ଆଜି ଡେଟ୍ରେ ହେଇପାରେ, କିନ୍ତୁ ମୃତ୍ୟୁ ସଂଖ୍ୟା ତ ଯେଉଁ ଦିନର ସେଇ ଦିନରେ ବାହାରିବା କଥା, କିନ୍ତୁ ରାଜ୍ୟ ସରକାର ତାକୁ ପ୍ରତ୍ୟେକ ଦିନ 60-70 ମୃତ୍ୟୁ ଦେଖେଇକିରି ଯେତେବେଳେ କରୋନାର ଲହର ମଧ୍ୟ କମିଲା ସେ ସମୟରେ ଦୈନିକ 60-70 ଦେଖେଇଲେ ଏବଂ କହିଲେ ଜୁଲାଇ ମାସରେ ଆମେ ସାରିଦେବୁ, ପୁଣି କହିଲେ ଅଗଷ୍ଟ ମାସରେ ସାରିଦେବୁ। ସେପ୍ଟେମ୍ବର ମାସର 4 ତାରିଖ ପର୍ଯ୍ୟନ୍ତ ସରକାର ଦୈନିକ 1 ତାରିଖ ପର୍ଯ୍ୟନ୍ତ ପାଖାପାଖି 60 ଦେଖାଉଥିଲେ, ବର୍ତ୍ତମାନ ଯେଉଁଟା କମିକିରି 4-5ରେ ପହଞ୍ଚିଛି। ତେଣୁ ଇଏ ହେଉଛି କିଭଳି ଭାବରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ସାରା ଭାରତକୁ ଭ୍ରମିତ କରୁଛନ୍ତି କୋଭିଡ୍ ନେଇକରି, ଏ ତାର ଏକ ହେଉଛି ଜ୍ୱଳନ୍ତ ଉଦାହରଣ।